ମୁଁ ଆଶା କରୁଛି ଆପଣମାନଙ୍କ ଖାତାରେ କାଳିଆ ଯୋଜନାର କିସ୍ତି ଟଙ୍କା ପଡ଼ିସାରିଥିବ। କିନ୍ତୁ ବହୁତ ସାରା ଚାଷୀ ଯେ ମେସେଜ କରି ଜଣାଇଛନ୍ତି, ସାର୍ ଆମର ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର ଟଙ୍କା ପହଞ୍ଚି ନାହିଁ। ସାର୍ ଆମକୁ କୁହନ୍ତୁ କ'ଣ କଲେ ଆମର କାଳିଆ ଯୋଜନାର ଟଙ୍କା ଶୀଘ୍ର ପହଞ୍ଚିବ। ନମସ୍କାର, ମୁଁ ଗଦାଧର, ଆପଣମାନଙ୍କୁ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନୀଳକୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା କି ଇନଫର୍ମେସନ୍ ଭିଡ଼ିଓ ଆସିବ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ହଁ, ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ହଁ, ଏପର୍ଯ୍ୟନ୍ତ ଯଦି ଆପଣଙ୍କ ବ୍ୟାଙ୍କ ଖାତାରେ କାଳିଆ ସହାୟତା ରାଶି ପହଞ୍ଚି ନାହିଁ, ତାହେଲେ ଆପଣ କାଳିଆ ଯୋଜନାର ବେନିଫିସିଆରି ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଏକ ଚାଷୀ ଭାଇଙ୍କର ବେନିଫିସିଆରି ଷ୍ଟାଟସ୍ ଚେକ୍ କରୁଛି, ଯାହାକି ଇଲିଜିବୁଲ ଯେଉଁ ଷ୍ଟାଟସ୍ ରହିଛି, ଇଲିଜିବୁଲରେ ରହିଛି ଇଲିଜିବୁଲ, ଯାହେଲେ ଏହି ଚାଷୀ ପାଇଁ କାଳିଆ ସହାୟତା ରାଶି ପାଇବା ସୁନିଶ୍ଚିତ। କିନ୍ତୁ ତା ତଳକୁ ଦେଖନ୍ତୁ, ଯେତେବେଳେ ଇନଷ୍ଟଲମେଣ୍ଟ ଦେଖନ୍ତୁ, ଯେଉଁ ପ୍ରଥମ ଇନଷ୍ଟଲମେଣ୍ଟ ଆସିଥିଲା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଏବଂ ଆକାଉଣ୍ଟ ବେସ୍ରେ ହିଁ ଆସିଥିଲା, ତ ପୁରା କ୍ଲିଅର୍ ଦେଖାହେଉଛି ଯେ 25 ଜାନୁଆରୀ 2019 ପ୍ରଥମ କିସ୍ତି ସେମାନେ ପାଇଥିଲେ ଏବଂ ପେମେଣ୍ଟ ମଧ୍ୟ ସକ୍ସେସ୍ ଦେଖନ୍ତୁ ଦେଖାଉଛି। ତାପରେ ଦେଖନ୍ତୁ ଶେଷ କିସ୍ତି ସେ କେବେ ପାଇଥିଲେ, ନା 21 ସେପ୍ଟେମ୍ବର 2023, ଏବଂ ପେମେଣ୍ଟ ମୋଡ଼ ମଧ୍ୟ ସେହି ଆକାଉଣ୍ଟ ବେସ୍ରେ ହିଁ ପେମେଣ୍ଟ ଆସିଛି ଏବଂ ସକ୍ସେସ୍ ହୋଇଛି ମଧ୍ୟ, ପେମେଣ୍ଟ ସକ୍ସେସ୍ ହୋଇଛି। ତ ଆପଣଙ୍କର ଯଦି ଏଇଭଳିଆ ସହ କରୁଛି, ତାହେଲେ ଜାଣିନିଅନ୍ତୁ କାଳିଆ ଯୋଜନାର ଯେଉଁ ସହାୟତା ରାଶି ରାଜ୍ୟ ସରକାର ଦେଉଛନ୍ତି, ତାହା DBD ମାଧ୍ୟମରେ ଦେଉଛନ୍ତି, ଯାହାକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ ହୋଇଥିବା ଦରକାର। ଯଦି ଆପଣଙ୍କର ଆଧାର ସଂଯୋଗ ହୋଇନାହିଁ, ତାହେଲେ ଆପଣ ଯେ ପରବର୍ତ୍ତୀ କିସ୍ତି ଟଙ୍କା ପାଇପାରିବେ ନାହିଁ, ଏହା ପୋର୍ଟାଲ ମଧ୍ୟ ମେନସନ୍ କରିଦେଇଛନ୍ତି ରାଜ୍ୟ ସରକାର। ତେଣୁ ଆପଣଙ୍କର ଯେହେତୁ ଆକାଉଣ୍ଟ ବେସ୍ରେ ଟଙ୍କା ଆସୁଥିଲା, ବର୍ତ୍ତମାନ ଆପଣଙ୍କୁ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ ପଡ଼ିବ। କିପରି କରିବେ ନା, ଆପଣଙ୍କ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି ସେଠି ଯାଇ ଆପଣଙ୍କର ଆଧାର କାର୍ଡ଼ର ଗୋଟେ ଜେରକ୍ସ ପେପର, ତା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ପାସ୍ବୁକ୍ର ଜେରକ୍ସ, ତା ସହିତ ଫଟୋ ନେଇ ବ୍ୟାଙ୍କରେ ଥିବା ଅଧିକାରୀଙ୍କୁ କୁହନ୍ତୁ, ସାର୍ ମୋର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ କରିବାକୁ ପଡ଼ିବ, କାରଣ ମୋର ଯେଉଁ ସରକାର ଯୋଜନାର ପଇସା ଆସୁଛି ମୋ ପାଇପାରୁନାହିଁ। ଏ ଆପଣଙ୍କର ଗୋଟିଏ ଦିନରେ ହିଁ ସମାଧାନ ହୋଇଯିବ, ଆଉ ଆପଣ ଆଗକୁ କାଳିଆ ସହାୟତାର ଯେଉଁ ରାଶି ଅଟକି ରହିଛି, ବହୁତ ଶୀଘ୍ର ଆପଣ ଖାତାକୁ ଏହି ଟଙ୍କାଟି ଆସିଯିବ। ତେଣୁ ଆପଣମାନେ ନିଜର କାଳିଆ ଯୋଜନାର ଯେଉଁ ବେନିଫିସିଆରି ଷ୍ଟାଟସ୍ ଚେକ୍ କରିଦିଅନ୍ତୁ। କିପରି ଚେକ୍ କରିବେ, ଅଲରେଡ଼ି ମୁଁ ଭିଡ଼ିଓ ବନାଇ ରଖିଛି, ଡେସ୍କ୍ରିପ୍ସନ୍ ମଧ୍ୟ ଭିଡ଼ିଓ ଲିଙ୍କ ଦେଖିଛି, ଆପଣମାନେ ଭିଡ଼ିଓ ଦେଖି ଶୀଘ୍ର ଶୀଘ୍ର ଚେକ୍ କରିଦିଅନ୍ତୁ, ଆଉ ଆପଣ କାଳିଆ ସହାୟତା ରାଶି ପାଆନ୍ତୁ। କାଳିଆ ଯୋଜନା ରିଲେଟେଡ୍ କୌଣସି ଯଦି ଆପଣଙ୍କର ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖିବାକୁ ଅନୁରୋଧ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସରକାରଙ୍କର ବିଭିନ୍ନ ଯୋଜନାର ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ଦେଇଥାନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତେ ପର୍ଯ୍ୟନ୍ତ ରହିଲି, ଥ୍ୟାଙ୍କ ୟୁ।